నమామి ప్రాచీ నమామి నది మాతృక, నమామి ప్రాచీ నమామి నది మాతృక. ఏ పవిత్ర శైవపీఠ బాబా కోకిలేశ్వర మహాదేవ ఏం గ్రామదేవతీ మా దక్షిణేశ్వరకు ఆమె ప్రణామ కరుచు. ఏ జో స్థానం హోచి కోర్కరా గ్రామ పంచాయత బారంగ బ్లక్ కటక్ జిల్లా. ଏ ପବିତ୍ର ପୀଠରେ ଆପଣ ଯେତେବେଳେ ଆସିବେ ଏଠି ସୁନ୍ଦର ମନ୍ଦିରଟିଏ ଦେଖିବେ, ଯେ ଯେମିତି ଯୋଡ଼ା ଶିବଲିଙ୍ଗ ଭଳି ଏଠି କିଭଳି ସୁନ୍ଦର ଭାବରେ ଗ୍ରାମ ଦେବତୀ ଏବଂ ଗ୍ରାମ ଦେବତା ଏଙ୍କର ଗୋଟେ ସୁନ୍ଦର ମନ୍ଦିର ଆପଣ ଏଇ ଗ୍ରାମକୁ ଆସିଲେ ଦର୍ଶନ କରିବେ. ଏବଂ ଏଇ ମନ୍ଦିର ଗୋଟେ ବିରାଟ ବଟବୃକ୍ଷ ପାଖରେ ଅଛି ଏବଂ ଏହି ମନ୍ଦିରର ପରିସର ବହୁ ସୁନ୍ଦର ଫୁଲ ଗଛ ଲାଗିଅଛି. ତେଣୁ ଏଭଳି ଗୋଟେ ରମ୍ୟ ପୀଠ ଯାହାକି ବଣଭୋଜି ପାଇଁ ମଧ୍ୟ ଗୋଟେ ସୁଗମ୍ୟ ସ୍ଥାନ, ଆମେ ନିଶ୍ଚିନ୍ତ ରୂପେ କହିବୁ ଯେ କୋରକରା ଗ୍ରାମ ପଞ୍ଚାୟତକୁ ଆସିଲେ ଏଇ ଦକ୍ଷିଣେଶ୍ୱରୀ ଗ୍ରାମ ଦେବତୀ ଏବଂ ଆମର କୋକିଲେଶ୍ୱର ଗ୍ରାମ ଦେବତା ମହାପ୍ରଭୁ ମହାଦେବଙ୍କୁ ଦର୍ଶନ କରିବେ. ଏଇ ଠାକୁରାଣୀ ଏବଂ ଶିବଲିଙ୍ଗ ବହୁ ପୁରାତନ, କିନ୍ତୁ ଗ୍ରାମବାସୀମାନେ ବର୍ତ୍ତମାନ ସମ୍ମିଳିତ ହୋଇ ଗୋଟେ ଭବ୍ୟ ମନ୍ଦିରଟିଏ ନିର୍ମାଣ କରିଛନ୍ତି. ତ ନିଶ୍ଚିନ୍ତ ରୂପେ ଗ୍ରାମର ଆଧ୍ୟାତ୍ମିକ ରୁଚି ଏଇଥିରୁ ଜଣାପଡ଼ୁଛି. ତେଣୁ ଗ୍ରାମବାସୀମାନଙ୍କୁ ପ୍ରଭୁ ଘଣ୍ଟ ଘୋଡ଼େଇ ରଖନ୍ତୁ. ଏଇ ପୀଠରେ ଜାଗର ଯାତ୍ରା ବଡ଼ ଆଡ଼ମ୍ବର ସହିତ ପାଳନ କରାଯାଏ. ତ ନିଶ୍ଚିନ୍ତ ରୂପେ ଏ ପୀଠକୁ ଆସନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ, ମହାଦେବ ବାବାଙ୍କୁ ଦର୍ଶନ କରନ୍ତୁ, ପୀଠର ଉନ୍ନତି ପାଇଁ ସହଯୋଗର ହାତ ବଢ଼ାନ୍ତୁ. ନମାମି ପ୍ରାଚୀ ନମାମି ନଦୀ ମାତୃକା, ହର ହର ପ୍ରାଚୀ ଘର ଘର ପ୍ରାଚୀ, ହର ହର ପ୍ରାଚୀ ଘର ଘର ପ୍ରାଚୀ, ହର ହର ପ୍ରାଚୀ ଘର ଘର ପ୍ରାଚୀ.